গড ব্লে বর্তমানে তুম কমেট্রিডিওটি আরম্ভ করা পূর্ব ভিডিওরে সমাধপপত্র বিষয়ের রচনাটি আপলোড করা যাই বর্তমান তাহলে তুম বিদ্যালয় বিষয় রচনাটি আরম্ভ করা মো একজাম্পল গোটি বিদ্যালয়ের নাম লিখুছি তুমি যেতবে রচনাটি আরম্ভ করব তুম নিজ নিজ বিদ্যালয় নাম লেখি আরম্ভ করব প্রথমে লেখা উপক্রম আমদ্যালয় নাম হচ্ছে ଗୁଆଲିଆ ପୁରା ବିଦ୍ୟାଳୟ ଏହି ବିଦ୍ୟାଳୟଟି ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକରେ ଅବସ୍ଥିତ ଏହି ବିଦ୍ୟାଳୟଟି ଶୁଳିଆପଦା ବ୍ଲକର ପ୍ରଥମ ସ୍ଥାନରେ ରହିଛି ଏହି ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଦୁଇଶହରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଛଅ ଜଣ ମଧ୍ୟ ଅଛନ୍ତି ଏତେ ଛାତ୍ର ଥିବା ମଧ୍ୟରେ ବିଦ୍ୟାଳୟର ଶୃଙ୍ଖଳା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ বর্তমান শিক্ষা ব্যবস্থা বিষয় লেখা আমরা বরণ্য শিক্ষক কখন শ্রদ্ধা ও নিষ্ঠা সহকারে শিক্ষা দান করতে এবং শৃঙ্খলা রক্ষা প্রতির বিশেষ ধ্যান দিয়ে থাকে বর্ষক নির্ধারিত পাঠ্য যথা সময় শেষ করা যায় এবং পিলা মানে সে দিয়ে যাই পাঠ্য ঠিকভাবে প্রস্তুত করছেন কি না তা যথাচিত ধ্যান দিয়া যায় প্রধান শিক্ষক মহোদয়া ପ୍ରତି ଶିକ୍ଷକଙ୍କର ପାଠ୍ୟଦାନ ଠିକ ଭାବେ ହେଉଛି କି ନାହିଁ ତାହାର ତଦାରଖ କରିଥାନ୍ତି ଏବଂ ଅନଗ୍ରସର ଛାତ୍ରମାନଙ୍କ ପ୍ରତି ଅଧିକ ଧ୍ୟାନ ଦିଆଯାଇଥାଏ ସ୍କୁଲକୁ ଯଥା ସମୟରେ ଆସିବା ପ୍ରାର୍ଥନାରେ ଯୋଗଦେବା ଶିକ୍ଷକ ଗଣଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ଏସବୁ ଉପରେ ପ୍ରଧାନ ଶିକ୍ଷକଙ୍କର ତୀକ୍ଷଣ ନଜର ରହିଥାଏ ବର୍ତ୍ତମାନ ସ୍କୁଲ ଉତ୍ସବ ଦିବସ ଆମ ସ୍କୁଲରେ ଗଣେଶ ପୂଜା ସରସ୍ଵତୀ ପୂଜା ଗୁରୁ ଦିବସ ସ୍ୱାଧୀନତା ଦିବସ ଉତ୍କଳ ଦିବସ କ୍ରୀଡ଼ା ପ୍ରତିଯୋଗିତା ତର୍କ ପ୍ରତିଯୋଗିତା ପ୍ରଭୃତି ଅନୁଷ୍ଠିତ ହୋଇଥାଏ ଏସବୁ ଉତ୍ସବ ଦିବସ ଗୁଡ଼ିକ ଛାତ୍ରମାନଙ୍କ ପ୍ରାଣରେ ସୃଷ୍ଟି କରେ ଅଶେଷ ଉନ୍ମାଦନା ସେମାନେ ଦେବତା ଓ ଗୁରୁଜନଙ୍କ ପ୍ରତି ଭକ୍ତି ସାଙ୍ଗସାଥିମାନଙ୍କ ପ୍ରତି ସ୍ନେହ ସୌହାର୍ଦ୍ଧ୍ୟ ଆଗନ୍ତୁକ ভদ্র ব্যক্তি প্রতি নম্র ব্যবহার এসব পরোক্ষ ভাবরে শিক্ষা করে থাকে এন সংস্থা এথিরে যোগদা ছাত্র মানুষ সেবা শৃঙ্খলা ও সভাবনার পাঠ শিক্ষা দিয়ে কা বাহুল্য যে পড়া বহরে দিয়া যাই পাঠ ছড়া বা যে অনেক কথা শিখবর অত্রে একথা অঙ্গে লিভাই থাকে প্রত পুরস্কার বিতরণী উৎসবের ଛାତ୍ରମାନଙ୍କର ଯୋଗ୍ୟତା ଓ ପ୍ରତିଭାର ସ୍ୱୀକୃତି ସ୍ୱରୂପ ସେମାନଙ୍କୁ ପୁରସ୍କାର ବିତରଣ କରାଯାଇ ସେମାନଙ୍କୁ ଜୀବନରେ ଆହୁରି ଅଗ୍ରସର ହେବାକୁ ଉତ୍ସାହ ପ୍ରଦାନ କରାଯାଇଥାଏ ତାହା ସହିତ ଏଫେଲ ମଧ୍ୟ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା ରହିଛି ବର୍ତ୍ତମାନ ବିଦ୍ୟାଳୟର ଫଳାଫଳ ଲେଖିବା ବିଦ୍ୟାଳୟର ଫଳାଫଳ ଉପରେ ସମସ୍ତଙ୍କର ଧ୍ୟାନ ରହିବା ସ୍ୱାଭାବିକ ବଡ଼ ଗର୍ବ ଓ ଗୌରବର ବିଷୟ ଯେ ଆମ ସ୍କୁଲର ଫଳାଫଳ କେବଳ ସନ୍ତୋଷଜନକ ନୁହେଁ ଅତି ମାତ୍ରାରେ ଚମତ୍କାର ହୋଇଥାଏ ଅଧିକାଂଶ ଅଧିକାଂଶ ଛାତ୍ର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରୁ ଦୁଇ ତିନି ଜଣ ପ୍ରତିବର୍ଷ ପ୍ରଥମ ଦଶ ଜଣଙ୍କ ମଧ୍ୟରେ ସ୍ଥାନିତ ହୋଇଥାନ୍ତି ତେଣୁ ଅଭିଭାବକଙ୍କ ମାନଙ୍କର ଆମ ସ୍କୁଲ ପ୍ରତି ରହିଥାଏ ଗଭୀର ସମ୍ଭବ ଆମ ବିଦ୍ୟାଳୟର ଅନେକ ଛାତ୍ର ଜୀବନର ବିଭିନ୍ନ କ୍ଷେତ୍ରରେ ହୋଇଛନ୍ତି ସୁପ୍ରତିଷ୍ଠିତ ସେମାନଙ୍କ ମଧ୍ୟରୁ ଅନେକ ଭାରତୀୟ ପ୍ରଶାସନିକ ସେବାରେ ନିଯୁକ୍ତ ଅନେକ ଶିକ୍ଷକ ଅନେକ ଇଞ୍ଜିନିୟର ଏବଂ ଅନେକ ବଡ଼ ବଡ଼ ବ୍ୟବସାୟିକ ସଂସ୍ଥାର ଅଧିକାରୀ ସେମାନେ ଗର୍ବ ଅନୁଭବ କରନ୍ତି ଯେ ସେମାନେ ଗୁହାଲ ଉପର ବିଦ୍ୟାଳୟର ଛାତ୍ରଛାତ୍ରୀ ବର୍ତ୍ତମାନ ଶେଷ କଥା ମୁଁ ଆମ ବିଦ୍ୟାଳୟକୁ ମୋର ମାଆ ବୋଲି ମନେକରେ ମୋର ମାଆ ମୋତେ ମଣିଷ କରିବା ପାଇଁ ଯେତେ ବ୍ୟସ୍ତ ମୋର ବିଦ୍ୟାଳୟ ମୋ ଭିତରେ ମାନବିକ ମୂଲ୍ୟବୋଧ ଭରି ଦେବା ପାଇଁ ସେତିକି ବ୍ୟଗ୍ର ଜୀବନରେ ଯେଉଁ କ୍ଷେତ୍ରରେ ଯେଉଁ ସ୍ଥିତିରେ ଥିଲେ ମଧ୍ୟ ମୁଁ ମୋର ବିଦ୍ୟାଳୟକୁ କେବେବି ଭୁଲିବି ନାହିଁ ଯେତେ ଦୂରରେ ଥିଲେ ମଧ୍ୟ ମଥାନତ କରି ତା ପ୍ରତି ଜଣାଇବି ମୋର ବିନୀତ ପ୍ରଣିପାତ ତ ଆଜି ପାଇଁ ଏତିକି ଧନ୍ୟବାଦ